ଯୁବ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆମେ ଗତକାଲି କହିପାରିବା ପାର୍ଲଖମୁଣ୍ଡି ହିଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କାରଣ ଗୋଟେ ମାସର କହିପାରିବା ପୋଲିସ ତନାଘନା ପରେ ମଧ୍ୟ କୌଣସି ସୁରାକ ମିଳିନଥିଲା। ତାହାପରେ କ୍ରାଇମବ୍ରାଞ୍ଚକୁ ହାତକୁ ଦିଆଯାଇଥିଲା ବର୍ତ୍ତମାନ ତଦନ୍ତ ପରିସର, କାରଣ ତଦନ୍ତ ପରିସରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗତକାଲି 2 ଘଣ୍ଟା ହିଁ ତନ୍ନ ତନ୍ନ କରି ସୌମ୍ୟଙ୍କ କ୍ୱାର୍ଟରକୁ ଛାନଭିନ୍ କରିଥିଲା। ଛାନଭିନ୍ ପରେ କିଛି ଛୋରାକୁ ହିଁ କ୍ରାଇମବ୍ରାଞ୍ଚକୁ ମିଳିଛି, କାରଣ କ୍ରାଇମବ୍ରାଞ୍ଚର କହିବା କଥା ଯେଉଁ 2 ଘଣ୍ଟା ତନ୍ନତନ୍ନ ହୋଇ ଜେରା ହୋଇଥିଲା, ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲା, ଅଗ୍ନିଶମ ବିଭାଗ ମଧ୍ୟ ଯାଇଥିଲା, ଆହୁରି ବହୁତ କିଛି ବିଭାଗ ମଧ୍ୟ ଯିବା ହୋଇଥିଲା, ଯାହାଫଳରେ ବହୁତ କିଛି ଛୋରା କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି। ତେଣୁ ଆମେ ସବୁଠାରୁ ବଡ଼ କଥା କହିବା, ଯେଉଁ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ସେତେବେଳେ ଡିଏଫ୍ଙ୍କ ଉପରେ ଆଙ୍ଗୁଠି ହିଁ ଉଠିଥିଲା, ତେଣୁ ଡିଏଫ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଥିଲା। ଆହୁରି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ କହିଛି ଯେ ଆ ସହିତ ଯିଏ ବି ଜଡ଼ିତ ଅଛି ସମସ୍ତଙ୍କୁ ତନ୍ନତନ୍ନ କରି ଜେରା କରାଯିବ, କାରଣ ପୁରା ମୂଳକୁ ହିଁ ଯାଇକି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍, କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଉପରେ ସମସ୍ତଙ୍କର ନଜର। ଆଉ ପୂର୍ବରୁ ଆମେ କହିପାରିବା ଯେଉଁ ବିଦ୍ୟାଙ୍କୁ କ୍ରାଇମବ୍ରାଞ୍ଚ ତ ଜେରା କରିବ, ପୂର୍ବରୁ କିନ୍ତୁ 2-2 ଥର ଜେରା କରିଥିଲା ପୋଲିସ, କିନ୍ତୁ କୌଣସି ସତ୍ୟତା ବାହାର କରିପାରିନଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ଚ୍ୟାଲେଞ୍ଜ ହେଉଛି କ୍ରାଇମବ୍ରାଞ୍ଚ ପାଇଁ ବିଦ୍ୟାଙ୍କ ପାଖରୁ କେମିତି ସତ ବାହାର କରିବା, ଆଉ କେତେ ସତ କହିବେ ଆଉ କେତେ ମିଛ କହିବେ ବିଦ୍ୟା, କାରଣ ଯେଉଁଦିନ ସୌମ୍ୟ ହିଁ ପୋଡ଼ି ଯାଇଥିଲେ ସେଦିନ ସୌମ୍ୟଙ୍କ ପାଖରେ ହିଁ ବିଦ୍ୟା ଥିଲେ। ତେଣୁ ବିଦ୍ୟାଙ୍କୁ ବହୁତ କିଛି ଜଣାଥିବ, କାରଣ ପ୍ରଥମ ଘେରରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଯାଇଥିଲା କ୍ୱାର୍ଟରକୁ, କ୍ୱାର୍ଟର ପରେ ଆଶା କରାଯାଉଛି ବିଦ୍ୟା କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ବିଦ୍ୟା ପାଖକୁ ଯିବ, କାରଣ ସୌମ୍ୟ ଯେତେବେଳେ ଜଳି ଯାଇଥିଲେ ବିଦ୍ୟା ହିଁ ତାଙ୍କ ପାଖରେ ଥିଲେ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ନ କରିଥିଲେ ମଧ୍ୟ ବହୁତ କିଛି କଥା ମାନେ ସୁରାକରୁ ଜାଣି ହେଉଛି ଯେ ବିଦ୍ୟାଙ୍କୁ ପ୍ରଥମ ଜେରା କରିବ କ୍ରାଇମବ୍ରାଞ୍ଚ, ପ୍ରଥମ ସୁରାକରେ ଖୋଜିବ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବିଦ୍ୟାଙ୍କ, ବିଦ୍ୟାଙ୍କ ପାଖରୁ ବହୁତ କିଛି ସୁରାକ ବାହାର କରିବ। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି, କ୍ରାଇମବ୍ରାଞ୍ଚ କ'ଣ ବିଦ୍ୟାଙ୍କ ପାଖରୁ କିଛି ସତ ବାହାର କରିବ, ନା ବିଦ୍ୟା ଆ ଭିତରେ ବି ବହୁତ କିଛି କଥା ମିଛ କହିବେ? ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି, ସାରା ଓଡ଼ିଶାର ନଜର ରହିଛି। ତ ଆପଣମାନଙ୍କର କ'ଣ କମେଣ୍ଟସ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।